ନମସ୍କାର ବନ୍ଧୁଗଣ, ଓଡ଼ିଆ ମାଟି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ନାରାୟଣ। ବନ୍ଧୁଗଣ, ଏ କଥାଟି କହିବା ପାଇଁ ମୋତେ ନିଜକୁ ଖରାପ ଲାଗୁଛି ଯେ ଯୋଉମାନେ ବି ବାହା ହେଇଯାଉଛନ୍ତି ନିଜ ବାପା ମାଆକୁ ଭୁଲି ଯାଉଛନ୍ତି, ସେମାନଙ୍କୁ ଖାଇବା ପାଇଁ ଅବହେଳା କରନ୍ତି, ପିନ୍ଧିବା ପାଇଁ ଅବହେଳା କରନ୍ତି, ଟାଇମ ବି ଦିଅନ୍ତି ନାହିଁ। କାହିଁକି ହୁଏ ମୁଁ ସେଇଟା କହୁଛି। ଗୋଟେ ପୁଅର ଭୁଲ ନଥାଏ, ଗୋଟେ ନୂଆ ବୋଉର ଭୁଲ ନଥାଏ, କି ମାର ଭୁଲ ନଥାଏ, କି ବାପାର ଭୁଲ ନଥାଏ। ଆମେ ଯେତେବେଳେ ଯୋଉମାନେ ବି ଆମର ବାପା ମା ଅଛନ୍ତି, ସେମାନେ ଯେତେବେଳେ ବୃଦ୍ଧ ହୁଅନ୍ତି ନା, ସେମାନଙ୍କର ମାଇଣ୍ଡ ସେଟ ବଦଳିଯାଏ। ସେମାନେ ଆଗ ଭଳିଆ ବୁଝନ୍ତି ନାହିଁ। ଯୋଉମାନଙ୍କର ଏଜ ବଢିଯାଏ ନା ବୃଦ୍ଧ ଲୋକମାନଙ୍କର, ସେମାନଙ୍କର ମାନେ ମାଇଣ୍ଡ ସେଟ ଟା ପିଲାଳିଆ ମାଇଣ୍ଡ ସେଟ ଆସିଯାଏ। ପିଲାବେଳେ ଆମେ ଛୋଟ ପିଲା ଯେମିତି ବିହେଭ କରେ, ସେମାନେ ସେମିତି ବିହେଭ କରେ। ତ କିଛି କିଛି କଥା ନେଇ ସେମାନଙ୍କୁ ଯଦି ବୋଉଟିଏ ଯଦି ଅଛି, ସେମାନଙ୍କୁ କିଛି ତରକାରୀ ଫରକାରୀ ନେଇ ଖାଇବାକୁ ଦଉଛି, ସେମାନେ ମାନେ କିଛି ବି ସେମାନେ କହିଦିଅନ୍ତି। କାହିଁକି ନା ସେମାନେ ବୃଦ୍ଧ ହେଲା ପରେ ଧୀରେ ଧୀରେ ସେମାନଙ୍କ ସ୍ମରଣ ଶକ୍ତି କମି ଯାଇଥାଏ। କିଛି ବି ମାନେ କୁହନ୍ତି, ସେଇଟା ଆପଣଙ୍କର ମାଇଣ୍ଡ ନେଇ ପୁଣି ଥରେ ଝଗଡା କରିକି ସେମାନଙ୍କୁ ଅଲଗା କରିଦଉଛନ୍ତି। ଭାବନ୍ତୁ, ଏଇଟା କଣ ଠିକ କଥା? ଆପଣଙ୍କର ବି ଛୋଟ ପୁଅଟି ଅଛି, ସେ ବି ଦେଖୁଛି ଆପଣ ତାକୁ କେମିତି ଅବହେଳା କରୁଛନ୍ତି। ଆପଣଙ୍କୁ ବି ଟାଇମ ଆସିବ ଯେ ସେମିତି ସେମାନେ ସେ ବି ତମକୁ ସେମିତି କରିବ, ଅଲଗା ରାନ୍ଧିବ, ଅଲଗା ଦବ, ସେମିତି ହିଁ କରିବ। ମା ର ମମତା ସେ ପୁଅଟି ପାଇଛି ପିଲାବେଳୁ। ସେ ମା କେତେ କଷ୍ଟରେ ତାକୁ ବଡ କରିଛି। ସେ ନିଜେ ନ ଖୁଆଇ ତାକୁ ଖୁଆଇଛି ତା ପୁଅକୁ। ଚାଲିବା ବାଟ ସେ ଶିଖିନଥିଲା, ତାକୁ ହାତ ଧରି ବାଟ ଚଲେଇବା ଶିଖେଇଛି। ଯେତେବେଳେ ସେ ଝାଡା କରିଦଉଥିଲା ପ୍ୟାଣ୍ଟରେ, ତାକୁ ମା ସାଫ କରି ନିଜ ପ୍ୟାଣ୍ଟ ଭଲ ଭଲ ପ୍ୟାଣ୍ଟ ପିନ୍ଧୁଥାଏ। ଆଜି ସେ ପୁଅ କେମିତି ନିଜ ମା ବୃଦ୍ଧ ହେଲା ବୋଲି, ସେ ଝାଡା କରିଦେଲା ବୋଲି ତାକୁ ଅଲଗା ବୃଦ୍ଧାଶ୍ରମ ନେଇ ଛାଡି ଦଉଛି? କେମିତି? ଏଇଟା କଣ ଆମର ମଣିଷ ପଣିଆ? ନାଇଁ ନା। କହିବା ପାଇଁ କାନ୍ଦ ଲାଗୁଛି ବନ୍ଧୁଗଣ ଏ ଜିନିଷଟା। ଆଉ ଯୋଉମାନେ ବି, ମତେ କହିବା ପାଇଁ କାନ୍ଦ ଲାଗୁଛି, ଯୋଉମାନେ ବି କରୁଛନ୍ତି ସେମାନଙ୍କର ବିବେକ, ଇମୋସନାଲ ବୋଲି କିଛି ବି ଜିନିଷ ନାହିଁ ସାଙ୍ଗମାନେ। ଯୋଉ ବୃଦ୍ଧ ମା ବାପା, ସେମାନେ ଯେତେବେଳେ ଯବାନ ଥିଲେ, ମୋ ପୁଅ ପାଇଁ ବୋଲି ଭାବିକି ସେମାନେ କେତେ କଣ ଆଣୁଥିଲେ। ଗାଡି ଆଣୁଥିଲେ, ସାଇକେଲ ଆଣୁଥିଲେ, ମୋବାଇଲ ଦଉଥିଲେ, ସବୁ କିଛି ଦଉଥିଲେ। ସେମାନେ ଅଭାବ କିଛି ବି କରିନଥିଲେ ଆପଣଙ୍କୁ। ଦେଖନ୍ତୁ, ଗୋଟେ ଗୋଟେ ମା ଚାହିଁବ ଯଦି, ମା ବାପା ଚାହିଁବେ, 5ଟି ପୁଅକୁ ସେମାନେ ଭଲ କପଡା, ଭଲ, ବିନା ଅଭାବରେ ସେମାନଙ୍କୁ ବଡ କରିଦେବେ। କିନ୍ତୁ ସେ 5ଟି ପୁଅ ମିଶିକି ଗୋଟେ ମା ବାପାଙ୍କର କଥାକୁ ବି ବୁଝିପାରିବେନି ବୃଦ୍ଧ ହେଲା ପରେ। କାହିଁକି? କାହିଁକି ନା ସେ ଯେତେବେଳେ ବାହା ହୁଏ ତା ମାଇଣ୍ଡ ସେଟ ବଦଳିଯାଏ। ମୁଁ ଯୋଉ ହୁଏ ମାନେ ବୋଉ ମାନଙ୍କୁ ବି କହୁଛି, ତମେ ଯେତେବେଳେ ଶାଶୁଘର ଆସୁଛ, ଆଁ ତମ ବାପା ମାଙ୍କୁ ଯେମିତି ବାପା ମା, ଏମାନେ ବି ତମର ସେମିତି ବାପା ମା, ସେମିତି ଭାବିକି ଚଳନ୍ତୁ। ଆଉ ଯୋଉ ବା ଶାଶୁ ମାନେ ଅଛନ୍ତି, ବୃଦ୍ଧ ହେଲା ପରେ ତ ସେମାନଙ୍କର ମାଇଣ୍ଡ ସେଟ କମ ହେଇଯାଏ, ମୁଁ ସେମାନଙ୍କୁ କିଛି କହିପାରିବିନି। ଆଉ ଯୋଉମାନେ ୟଙ୍ଗ ଅଛନ୍ତି ଶାଶୁ ମାନେ, ବୋଉକୁ ବି ମଧ୍ୟ ଟର୍ଚର କରନ୍ତି, ତ ମାନେ ସେମାନଙ୍କୁ ବି ମୁଁ କହୁଛି, ଯେମିତି ତମର ଗୋଟେ ନିଜ ଝିଅ ଝିଅ ବୋଲି ଭାବୁଛ, ତମର ବି ଗୋଟେ ଝିଅ ବୋଲି ଭାବୁଛ, ନିଜ ଝିଅ ବୋଲି ସେମିତି ଭାବନ୍ତୁ ନିଜ ବୋଉକୁ ବି। ମୁଁ ଯୋଉମାନେ ବି ନିଜ ବାପା ମାକୁ ଅଲଗା କରି ବୃଦ୍ଧାଶ୍ରମ ଛାଡି ଦଉଛନ୍ତି, ସେମାନଙ୍କୁ ଏହା ସଜେସନ କରିବାକୁ ଚାହୁଁଛି ଯେ ଯାହା ବି ଆପଣଙ୍କର ଭୁଲ ହେଇଛି ନିଜକୁ ମାନନ୍ତୁ, ଆଉ ନିଜ ବାପା ମାଙ୍କୁ ବୃଦ୍ଧାଶ୍ରମ ନେଇକି ନିଜ ଘରେ ରଖନ୍ତୁ, ଆଶ୍ରୟ ଦିଅନ୍ତୁ। କାହିଁକି ନା ସେ ମା ବାପା ହିଁ ଆପଣଙ୍କର ଭଗବାନ। ଯଦି ଆପଣଙ୍କ ବାପା ମା ଅସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ଘରେ, ଆପଣ ଯେତେ ପୂଜା ବିଧି କଲେ ବି, ଯେତେ ଘିଅ ଲଗେଇଲେ ବି, ଯେତେ ଧୂପ କାଠି ଲଗେଇଲେ ବି, କିଛି ବି ଫରକ ପଡିବନି। ଠିକ ଆପଣ ବି ଯେତେବେଳେ ବୃଦ୍ଧ ହେବେ ନା, ଆଜି ନହେଲେ କାଲି ଆପଣଙ୍କ ପୁଅ ବି ଆପଣଙ୍କ ସହିତ ସେମିତି କରିବ। ଏବେ ହିଁ ଆପଣଙ୍କର ଯେତେ ବି ବୃଦ୍ଧ ବାପା ମା ଅଛନ୍ତି ଘରେ, ସମସ୍ତଙ୍କୁ ଦେଖନ୍ତୁ।